ସାଙ୍ଗମାନେ, ମସଲା କଷେଇ ହେଇଗଲାଣି ଅଲରେଡ଼ି। ତ ସାଙ୍ଗମାନେ, ଏବେ ଖିଆପିଆ ଆରମ୍ଭ ହେଇଗଲା। ଖାଇବାରେ ହେଲା ଭାତ, ଏଇଟା ହେଲା ଘାଣ୍ଟ, ବୁଟ ଡାଲି ଆଳୁ ପୋଟଳ ତରକାରୀ, ଶାଗ, ଏଇଟା ହେଲା ଦହି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠିକି ଆଜି ବହୁତ ଶୀଘ୍ର ଉଠି ପଡ଼ିଲି। ତ ଉଠିକି ଜଲ୍ଦି ଗୋବର ପାଣି ମୁଁ ପକାଇ ନେଉଛି, କାହିଁକିନା ସକାଳୁ ସକାଳୁ ମାନେ ଯେବେ ମୋ ନିଦ ଭାଙ୍ଗିଯାଏ, ମୁଁ ବହୁତ ଜଲ୍ଦି ଉଠି ପଡ଼େ। ସବୁବେଳେ ଶୀଘ୍ର ହିଁ ଉଠେ, କିନ୍ତୁ ଆଜି ବହୁତ ଟିକେ ଶୀଘ୍ର ଉଠିଛି। ଯେହେତୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ବି ଲିଭିନି, ମାନେ ସକାଳ ମାନେ ଠିକ୍ସେ ବହୁତ ପାଇନି, ଟିକେ ଟିକେ ମାନେ ହାଲକା ଅନ୍ଧାର ଅନ୍ଧାର ଅଛି। ମୁଁ ଉଠିକି ଗୋବର ପାଣି ପକାଇ ନେଉଛି। ଯେଉଁଦିନ ହିଁ ମୁଁ ସକାଳୁ ମୋ ନିଦ ଭାଙ୍ଗିଯାଏ, ମୁଁ ଉଠେ, ସେଦିନ ମୋତେ ବହୁତ ଫ୍ରି ଲାଗେ, କାହିଁକିନା ମୁଁ କାମ ଦାମ କରିଦେଲେ ମୋତେ ବହୁତ ମାନେ ଫ୍ରି ଲାଗେ ଆଉ ମୋ କାମ ବି ଇଜିରେ ହେଇଯାଏ। ଟିକେ ଅଳସ ଅଳସ ଲାଗେ, କିନ୍ତୁ ଟିକେ ଫ୍ରି ହେଇଗଲେ, କାମ କିଛି କରିନେଲେ, ମର୍ଣ୍ଣିଂରୁ ଉଠିଲେ ହିଁ ନିଜର ମାନେ ବହୁତ ମାନେ ଭଲ ଲାଗେ, ବହୁତ ଫିଲ୍ ଲାଗେ। ମାନେ ଯେମିତି ଦିନ ଯାକର ଦିନଟା ବହୁତ ଭଲରେ ଯିବ, ସେମିତି ସେମିତି ଲାଗେ। ତ ସେଥିପାଇଁ ମୁଁ ଉଠିକି ଗୋବର ପାଣି ପକାଇ ନେଉଛି। ତ ଉଠିକି ଆମର ଗୋବର ପାଣି ପକାଇଲେ, ସକାଳ ପାଇବା ପୂର୍ବରୁ ଗୋବର ପାଣି ପକାଇଲେ କହନ୍ତି ପବିତ୍ରତା ବଢ଼େ। ରାତିରେ ଯେଉଁ ଏନର୍ଜି ଜିନିଷ ଗୁଡ଼ା ସବୁ ନଷ୍ଟ, ମାନେ ନକାରାତ୍ମକ ଶକ୍ତି ଥାଏ ସବୁ, ମାନେ ସେଗୁଡ଼ା ନଷ୍ଟ ହୋଇଯାଏ ଗୋବର ପାଣି ଦ୍ୱାରା। ସେଥିପାଇଁ ଗୋବର ପାଣି ପକାଇବା ନିହାତି ଜରୁରୀ। ଆପଣମାନେ ପକାଉଛନ୍ତି କି ନାହିଁ, ନିହାତି କହିବେ, କାହିଁକିନା ଆମର ସବୁବେଳେ ହିଁ ଗୋବର ପାଣି ପଡ଼େ। ଗୋବର ପାଣି ଚାରିଆଡ଼େ ଆମର ବୁଲି ବୁଲାକି ସବୁଆଡ଼େ ପଡ଼ିବ, ତାପରେ ହିଁ ଓଳା ହେବ। ତ ଏବେ ମୁଁ ଝାଡ଼ୁ ମାରି ନେଲି। ତ ମୁଁ ଭାବିଲି ଆପଣଙ୍କୁ ମାନେ କିଛି କିଛି ତା'ର ମାନେ କ୍ଲିପ୍ ଦେଖେଇବି, ସେଥିପାଇଁ ଝାଡ଼ୁ ମାରି ନେଉଛି। ଝାଡ଼ୁ ସବୁଆଡ଼େ ମାରିନେବି। ଝାଡ଼ୁ ମାରିନେଲେ, ମାନେ ଗୋବର ପାଣି ପକାଇକି ଝାଡ଼ୁ ଶୀଘ୍ର ମାରିଦେଲେ ସକାଳୁକୁ ମାନେ ବହୁତ ମାନେ ରୁହେନି। ଯେତେ ଶୀଘ୍ର ରାତିକରୁ ଉଠିବେ, ଗୋବର ପାଣି ପକାଇକି ଝାଡ଼ୁ ମାରିଦେଲେ, ଚାରିଆଡ଼େ ଓଳାଓଳି କରିଦେଲେ ବହୁତ ଭଲ। ଲେଟ୍ ପର୍ଯ୍ୟନ୍ତ ରଖନ୍ତିନି ବାସି ଘର, ବାସି ଦୁଆର, ମାନେ କିଛି କୌଣସି ଜିନିଷ ରଖନ୍ତିନି, ବାସନ ହେଉ କିମ୍ବା ବାସି ଲୁଗାପଟା ହେଉ, ଅଗାଧୁଆ ଆମେ ବି ହେଲେ। କିନ୍ତୁ ଆମେ ଯେତେ ଶୀଘ୍ର ଉଠିକି ଯେତେ ଶୀଘ୍ର ଗାଧୁଆ ପାଧୁଆ କରିବା, ସେତେ ଦିନଟା ଆମର ଭଲରେ ରହିବ। କାହିଁକିନା କହନ୍ତି ଏଇଟା ସକାଳର ବେଳାଟା ଅମୃତ ବେଳା। ଆମେ ଯେତେ ଶୀଘ୍ର ଉଠିକି ଆମ ନିତ୍ୟକର୍ମ ସାରିକି ଆମେ ନିଜେ ଶୌଚ ସ୍ନାନ ହେଇଯିବା, ବହୁତ ଭଲ। ଆମ ନିଜ ପାଇଁ ସେଇଟା ବହୁତ ଭଲ ବୋଲି ସମସ୍ତେ କୁହନ୍ତି, କାହିଁକିନା ଏଇଟା ଠିକ୍ ଜିନିଷ। କିନ୍ତୁ ଆମେ ହେଳାରେ, ଅଳସରେ, ଆମେ ଅଳସପଣରେ ଆମେ ଟିକେ ଲେଟ୍ରେ ଉଠୁଛେ। କିନ୍ତୁ ବହୁତ ଶୀଘ୍ର ଉଠିବାଟା ଆମ ଦେହ ପାଇଁ ବହୁତ ଭଲ ଆଉ ବହୁତ ଭଲ ସମୟ। ସେଥିପାଇଁ ଜଲ୍ଦି ଉଠିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ମୁଁ ତ ଶୀଘ୍ର ଉଠିପାରୁନି, ମୁଁ କ'ଣ କହିବି, କିନ୍ତୁ ଟ୍ରାଏ କରୁଛି ଏଥରକ ମୁଁ ଟିକେ ଜଲ୍ଦି ଉଠିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ ହେଲା ଭିଡ଼ିଓଟି କଣ୍ଟିନ୍ୟୁ କରିବା। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu Daily Vlog। କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ସେମିତି ଭଲରେ ଥାନ୍ତୁ। ଆଜି ହେଲା ମାନେ ଅନ୍ତର୍ଜାତୀୟ ଯୋଗ ଦିବସ। ଆପଣମାନେ ଯୋଗ କରନ୍ତୁ ଆଉ ଶରୀରକୁ ସୁସ୍ଥ ରଖନ୍ତୁ। ମୁଁ ଏବେ ଯେହେତୁ ଆମର ହସ୍ପିଟାଲଟା ପାଖରେ, ମୁଁ ଏବେ ଯାଇକି ଯୋଗ କରିକି ଆସିଲି। ତ ଜଷ୍ଟ ଘର ଠାକୁର ବାକୁର ପୂଜା ପାଠ ଜଲ୍ଦି ସାରିକି ଏବେ ଯୋଗ କରିକି ଆସିଲି। ତ ସମସ୍ତେ ଯୋଗ କରନ୍ତୁ ଆଉ ଶରୀରକୁ ସୁସ୍ଥ ରଖନ୍ତୁ। ମାଇଣ୍ଡ ଫ୍ରି ରହିବ, ଶରୀର ସୁସ୍ଥ ରହିବ ଆଉ ବଡି ଫିଟନେସ୍ ବହୁତ ବି ଭଲ ରହିବ ଯୋଗ କଲେ। ଯୋଗ କଲେ ଆଉ ମାନେ ଗୋଟେ ରିଲାକ୍ସ ଲାଗିବ ଆଉ ଚିନ୍ତାଧାରା ବହୁତ ମାନେ ବହୁତ ଭଲ ମାନେ ଫିଲ୍ ଲାଗିବ। ତ ଚାଲନ୍ତୁ, ସମସ୍ତେ ଯୋଗ କରନ୍ତୁ ଆଉ ଶରୀରକୁ ସୁସ୍ଥ ରଖନ୍ତୁ। ତ ସାଙ୍ଗମାନେ, ଏବେ ତ ମୁଁ ହସ୍ପିଟାଲରୁ ଆସିଗଲି ଯୋଗ କରିକି। ଆଉ ଆସିଲା ବେଳକୁ ଝିଅ ତାର ଚୁଡ଼ା ଉପମା ଥିଲା, ସେ ତାର ଗରମ କରିଦେଇଛି ଆଉ ଟିକେ ଫ୍ରାଏ କରିଦେଇଛି ଚୁଡ଼ା ଉପମା। ଆଉ ଏବେ ଜଳଖିଆ ବନେଇବା। ଏବେ ରୁଟି ଆଉ ଭଜା ହେବ ବୋଧେ। ଆଉ ଇଏ ବି ତାଙ୍କର କ'ଣ ହସ୍ପିଟାଲ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ତାର ଆସନ୍ତୁ, ତାପରେ ଯିବା, ଆରମ୍ଭ କରିବା ରୋଷେଇବାସ। ତ ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ କିଛି ଯୋଗର ମାନେ ଝଲକ। ଆମେ ହସ୍ପିଟାଲରେ ଯୋଗ କରୁଥିଲୁ, ତାର କିଛି ଭିଡ଼ିଓ ଆଉ ଫଟୋସ୍ ମୁଁ ନେଇକି ଆସିଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ ଯୋଗ ଦିବସରେ। ସାଙ୍ଗମାନେ, ସେଦିନ ଯେଉଁ ଯୋଗକୁ ଯାଇଥିଲୁ ସେଦିନ, ମାନେ କାଲି, ଏଇଟା ଗଲା କାଲିର ମାନେ ଭିଡ଼ିଓ ଥିଲା। ଯୋଗକୁ ଯାଇଥିଲୁ। ମୁଁ ତ ଯେତିକି ଫଟୋ ଫଟୋ ଆଉ କ୍ଲିପ୍ସ ଯାହା ଯେତିକି ଅଛି, ସେଇଟା ଆପଣମାନେ ତ ଦେଖିଲେ। ଅଳ୍ପ ଫଟୋ ଖାଲି ଭିଡ଼ିଓ ବନେଇ ନଥିଲି। ଆଉ ଏବେ ଗାଧେଇ ପାଧେଇକି ଆସିଗଲି, ଠାକୁର ଫାକୁର ପୂଜା ପାଠ କରିକି ଏବେ ଝିଅ ମାନେ ଜଳଖିଆରେ କିଛି ହେବ ତା ପାଇଁ ଇପି। ସିଏ ତାର, ଇଏ ତାର ଇପି ବନେଇବ, ସିଏ ତାର ଇପି ବନେଇବ। କାହିଁକିନା ଦୁଇ ଜଣ ଯାକ ସିଏ କରୁଛି, ସିଏ ତାର ଅଲଗା ବନେଇବ କେମିତି କରିବ, ଇଏ ତାର ଏମିତି ଏମିତି କରିବ। ଆଉ ଏବେ କ'ଣ ଜଳଖିଆ ପତ୍ର ହେବ, ସିଏ ତ ତାଙ୍କର ଇପି ବନେଇକି ଖାଇବେ। ଆଉ ରୋଷେଇବାସ ବି ଅଲରେଡ଼ି ଭାତ ବସି ସାରିଲାଣି, ଟିକେ ଶାଗ ବି ଆଣିଛି, ତାକୁ ବଛାବୁଛି କରିକି ରେଡ଼ି କରିଦେବା। ଆଉ ଏଇଠି ବୁଟ ଡାଲି ଭେଦା ହେଇଛି, ଆଉ କଖାରୁ ଆଳୁ ବୁଟ ଡାଲି ତରକାରୀ ହେବ। ତ ଚାଲନ୍ତୁ, ସେମାନେ ସିଏ ତାର ଜଳଖିଆ ପତ୍ର ଏବେ ବନେଇଦେବ, ଆମେ ଆମର କ'ଣ ଖାଇବା ଦେଖିବା। ତ ସାଙ୍ଗମାନେ, ଆଜି ଟିକେ ସଜନା ଶାଗ ଖାଇବାକୁ ଇଚ୍ଛା ହେଲା, କାହିଁକିନା ଆମର ଭଲ ମାନେ ବର୍ଷା ଦିନ ଯେହେତୁ ହେଇଛି, ଟିକେ ଭଲ ପତ୍ର କଅଁଳିଛି ଆଉ ପୋକଡ଼ା ବି ବେଶୀ ହେଇନି, ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ପତ୍ର ଗୁଡ଼ା ହେଇଛି। ସେଥିପାଇଁ ଇଚ୍ଛା ହେଉଛି ମାନେ ଖାଇବା ପାଇଁ। ଆଉ କିଛି ଦିନ ଗଲେ ପୋକଡ଼ା ହେଇଯିବ, ପତ୍ରରେ ପୋକ ଲାଗିଯିବେ, ସେଥିପାଇଁ ଆଉ ମାନେ ବିଭିନ୍ନ ପ୍ରକାର କୀଟପତଙ୍ଗ ଅଣ୍ଡା ଦେଇଦେବେ, ସେଥିପାଇଁ ଇଚ୍ଛା ହୁଏନି ଖାଇବାକୁ। ଏବେ ଯେହେତୁ ସଅଁବାଳୁଆ ହେଇନାହାନ୍ତି, କିଛି ହେଇନି, ପୋକ ହେଇନି, ସେଥିପାଇଁ ଶାଗ ଟିକେ ଖାଇବାକୁ ଇଚ୍ଛା ହେଉଛି। ଯେହେତୁ ଶାଗ ଟିକେ ମାନେ ଅଛି, ସେଥିପାଇଁ ମୁଁ ଗଲି ଯିବି ଶାଗ ଟିକେ ଆଣିବି। ପ୍ରାୟ ମାନେ ଦିନ ଗୁଡ଼ାକରେ ଯେବେ ମୋର ଇଚ୍ଛା ହୁଏ, ମୁଁ ଏବେ ଯାଇକି ମାନେ ଶାଗ ଟିକେ ଭାଙ୍ଗିକି ଆଣେ, କାହିଁକିନା ସବୁଠାରୁ ଫେବରାଇଟ୍ ହେଲା ମୋର ସଜନା ଶାଗ। ସେଥିପାଇଁ ମୁଁ ସଜନା ଶାଗ ଟିକେ ଭାଙ୍ଗିକି ଆଣୁଛି। ଏବେ ସଜନା ଶାଗ ଭଜା ଟିକେ ହେବ, କାହିଁକିନା ସଜନା ଶାଗରେ ମୁଗ ଡାଲି ପକାଇଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ମୋ ପୁଅ ମୁଗ ଡାଲି ଖାଇବାକୁ ଭଲ ପାଏନି। ସଜନା ଶାଗରେ ଶାଗରେ ପକାଇଦେଲେ ସେ କିଛି ବି ଖାଇବାକୁ ଭଲ ପାଏନି, ସେ କାରଣ ପ୍ଲେନ୍ ଶାଗ ହିଁ ଖାଏ। ସେଥିପାଇଁ ମୁଁ ମୁଗ ଡାଲି ଆଜି ପକାଇବିନି, ଖାଲି ସଜନା ଶାଗ ଟିକେ ଭଜାଭୁଜି କରିବି। ତ ସେଥିପାଇଁ ମୁଁ ଗଛରୁ ଚଢ଼ିକି ଏମିତି ପାରି ନେଉଛି। ଏ ଚାଲନ୍ତୁ, ଏବେ ତାଙ୍କର ଟିକେ ମାନେ କଖାରୁ କାଟୁଛନ୍ତି, ଯେହେତୁ ବୁଟ ଡାଲି ଆଳୁ ତରକାରୀ ହେବ। ଗୋଟା କଖାରୁ କହନ୍ତି ସ୍ତ୍ରୀ ଲୋକମାନେ କାଟନ୍ତିନି, ସେଥିପାଇଁ ମୁଁ ତାଙ୍କୁ ଦେଲି, କହିଲି ତୁମେ ଚିରି କାଟିଦିଅ। ଆଉ ଆପଣମାନେ ବି ଗୋଟା କଖାରୁ ଯା ସ୍ତ୍ରୀ ଲୋକମାନେ ଧରିଲେ କେବେ ବି କାଟିବେନି, କାହିଁକିନା ଜଣେ ଫାଳ କରିଦେଲେ କିମ୍ବା ଫଟେଇ ଦେଲେ କଖାରୁ କାଟନ୍ତି। କଥାରେ ଅଛି, ମାନେ ଲକ୍ଷ୍ମୀଙ୍କ ପୁରାଣରେ ଅଛି, ସ୍ତ୍ରୀ ଲୋକମାନେ କୁଷ୍କାଣ୍ଡ ଫଳକୁ କାଟନ୍ତିନି ବୋଲି। ସେଥିପାଇଁ କଖାରୁକୁ ଜମା ଗୋଟା କାଟିବନି ସ୍ତ୍ରୀ ଲୋକମାନେ। ମୁଁ ଆଙ୍କୁ ହେଇଥିପାଇଁ ଦେଇଦେଇଛି, ତାଙ୍କର ଚିରି ଦେଉଛନ୍ତି କଖାରୁ। ଏଠି ତାଙ୍କ ପାଇଁ କିଛି ଆମ୍ବ ମାନେ ରସ ବାହାର କରିଦେଇଛି ଜୁସ୍ କରିବି ବୋଲିକା। ମାନେ ସେ ତାଙ୍କର ଆମ୍ବ ଜୁସ୍ କଲେ, ସେ ତାଙ୍କର ଆମ୍ବ ମାନେ ଯେହେତୁ ବି ଚୁଡ଼ା ହଉ ମୁଢ଼ି ହଉ, ସେ ତାଙ୍କର ଚିନି ଟିକେ ଲୁଣ ଟିକେ ହାଲକା ପକାଇଦେଲେ ସେ ତାଙ୍କର ଆମ୍ବ ଜୁସ୍ ଟିକେ ଖାଇଦିଅନ୍ତି। ସେଥିପାଇଁ ପାଚିଲା ଆମ୍ବ ବହୁତ ଦିନ ହେଇଗଲାଣି, ତାଙ୍କୁ ମନା କରିଛି ଘରକୁ ଆଣିବନି, ସେ ତାଙ୍କର ଆଣିକି ରଖିଛନ୍ତି ଖାଇବା ପାଇଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଟିନା ମୋ ଝିଅ ମାନେ ଇପି ବନଉଛି। ସିଏ ତ ତାର, ମୁଁ ଏଇ ଅଲଗା କାମରେ ଲାଗି ପଡ଼ିଲି। ମୁଁ ତାକୁ କହିଲି ତୁ ଟିକେ ଇପି ବନେଇଦେ, ତୁ ନିଜେ ଖାଇବୁ। ସେ ତା ନିଜ ପାଇଁ ଇପି ଟିକେ ବନଉଛି ସେ ଖାଇବ ବୋଲି। ଏବେ ଅଲରେଡ଼ି ତାର ଇପି ବିନା ସରିଗଲାଣି। ତ ସାଙ୍ଗମାନେ, ଏବେ ବୁଟ ଡାଲି ବତୁରି ଗଲାଣି, ତରକାରୀ ହେବ। ଆଉ ଏଇଟା ହେଲା କଖାରୁ ଆଳୁ ଆଉ କଟାକଟି ହେଇଯାଇଛି ଘାଣ୍ଟ କରିବା ପାଇଁ। ଏଇଟା ମସଲା କଟା ହେଇକି ରଖାହେଇଛି। ଏବେ ଅଲରେଡ଼ି ଶାଗ ଭଜା ଆମର ହେଇଗଲାଣି। ତ ଯିବା ଏବେ ଟିକେ ଖାଇଦେବା, ଖିଆପିଆ କରିକି ତାପରେ ତରକାରୀ ବସେଇବା। ସାଙ୍ଗମାନେ, ଏବେ ମୋର ପଖାଳ ଖିଆ ଟିକେ ଆରମ୍ଭ ହେଇଗଲା। ଯେହେତୁ ସଜନା ଶାଗ ଟିକେ ଭାଜିଥିଲି, ସେଥିପାଇଁ ପଖାଳ ଟିକେ ଆଣୁଛି। ସେମାନେ ତାଙ୍କର ଇପି ଖାଇଲେ, ତ ଇଏ ତାଙ୍କର ଆମ୍ବ ଆଉ ଚୁଡ଼ା ନା ମୁଢ଼ି ଏମିତି କ'ଣ ଚିନି ଦେଇକି ସେ ତାଙ୍କର ଖାଇଲେ। ମୁଁ ମୋର ପଖାଳ ଟିକେ, ଯେହେତୁ ଶାଗ ଭଜା ହେଇଛି, ମୁଁ ଲୋଭରେ, ମୁଁ ଶାଗ ଭଜା ହେଲେ ପଖାଳକୁ କେବେ ବି ମିସ୍ କରେନି। ଶାଗ ଭଜା ଆଉ ହେଲା ମାନେ ଭଲ ମିଠା ପାଚିଲା ଆମ୍ବ ଥିଲା, ତାପରେ ପଖାଳ ଟିକେ ଖାଇଦେଲି, କାହିଁକିନା ଭାତ ବି ବଳି ପଡ଼ୁଛି, କାହିଁକିନା ମୋହରି ଭାଗ ପଡ଼ୁଛି। ପିଲାମାନଙ୍କୁ ମୁଁ ଆଙ୍କୁ କେବେ ବି ପଖାଳ ଦେଉନି ବର୍ଷା ଦିନ, ସେଥିପାଇଁ ଯେତେ ଭାବୁଛି ଭାତ ବଳେଇବିନି, କିନ୍ତୁ ଭାତ ଯାହା ହେଲେ ବି ବଳି ପଡ଼ୁଛି। ଆଉ ନଷ୍ଟ ବେଶୀ କରୁନି, ଯେତିକି ଦରକାର ସେତିକି। ସେଥିପାଇଁ ଅଳ୍ପ କିଛି ବଳି ପଡ଼ିଲେ ମୁଁ ହିଁ ପଖାଳ ଟିକେ ଖାଇଦିଏ, କାହିଁକିନା ଦିନେ ଦୁଇ ଦିନ ହେଲା ବି ପଖାଳ ଖାଇନଥିଲି। ସେଥିପାଇଁ ମୁଁ ପଖାଳ ଟିକେ ଆଣିଲି ହେରି। ମୁଁ କହିଲି ଟିକେ ପଖାଳ ଯାଉଛି ଖାଇଦେବି, ଆଉ ଭାତ ବି ଏମିତି ବଳି ପଡ଼ୁଛି ବହୁତ, ଆଉ ପଖାଳ ଟିକେ ଖାଇନେବି, ସେଥିପାଇଁ ଖାଇଲି ପଖାଳ। ମୁଁ ଖାଉଛି, ଚାଲନ୍ତୁ ପଖାଳ ଖାଇକି କେମିତି କ'ଣ ହେଲା ଦେଖିବା। ସାଙ୍ଗମାନେ, ମସଲା କଷେଇ ହେଇଗଲାଣି ଅଲରେଡ଼ି। ଏଇଟା ହେଲା ଘାଣ୍ଟ ତରକାରୀ, ମସଲାରେ ପଡ଼ିବ ଦେଖନ୍ତୁ। ତ ବୁଟ ଡାଲି ହେରିକା ଦେଇକି ପୁରା ସିଝେଇ ଦେଇଛି, ମସଲାରେ ପଡ଼ିବ। ମସଲା କଷେଇ ହେଇଯାଉ। ଏଟାରେ ସିଝା ପାଣି ମାନେ ପାଣି ଫୁଟା ହେଇଛି। ଯେହେତୁ ବର୍ଷା ଦିନ, ସେଥିପାଇଁ ପାଣି ବୋଟଲରେ ଆଗ ସିଝା ପାଣି ଆମେ ଫୁଟାଇକି ପୁରେଇ ଦେଇଛୁ ପିଇବା ପାଇଁ ସମସ୍ତେ। ତାର ଏଠି ବେସିନ୍ ସଫା କରୁଛନ୍ତି। ବେସିନ୍ ସଫା କରୁଛ? ଏଗୁଡ଼ା ଏଠି ସେ କ'ଣ କରୁଛି? ମହୁ, ବେସନ, ଟମାଟର ଆଉ ଟିକେ ହଳଦୀ ଆଉ ଗୋଟେ କ'ଣ କିଲୋ ଚିନି। ଫେସ୍ରେ ଲଗେଇବ। ପାଣି ପୁରା ରେଡ଼ି ହେଇଗଲା ନୁହେଁ? ମାନେ ଏବେ ଫାଇନାଲି ରୋଷେଇ ସରିଗଲା। କେବଳ ଖାଲି ଅଣ୍ଡା ଟିକେ ଆମଲେଟ୍ ହେବ, ଯେହେତୁ ଆଜି ସଣ୍ଡେ। ତ ଯେହେତୁ ସଣ୍ଡେ, ମୁଁ ତ ସଣ୍ଡେରେ ମୁଁ ନନଭେଜ୍ ଖାଉନି, ସେମାନେ ତାଙ୍କର ଖାଇବେ। ସେଥିପାଇଁ ଦେଖନ୍ତୁ, ହେଇଯାଇଛି ଘାଣ୍ଟ ତରକାରୀ। ଏବେ ଘାଣ୍ଟ ତରକାରୀ ମୋର ପୁରା ରେଡ଼ି ହେଇଗଲା। କଖାରୁ, ଆଳୁ, ବୁଟ ଡାଲି, ଏବେ ହେଇଛି ମସ୍ତ ଗୋଟେ ବାଡ଼ିଆ ଘାଣ୍ଟ। ଆଉ ଶାଗ ବି ଭାଜି ଦେଇଥିଲି ସକାଳୁ, ଯେହେତୁ ମୁଁ ପଖାଳ ଖାଇଥିଲି ଶାଗ ଭାଜିକି। ଶାଗ ଭଜା ବି ଅଛି। ଆଉ ବାକି ରହିଲା ବାସ୍ ଅଣ୍ଡା ଟିକେ ଆମଲେଟ୍ ହେବ, ଯେହେତୁ ରବିବାର ଅଛି। ଅଣ୍ଡା ଟିକେ ଆମଲେଟ୍ ହେବ। ଫ୍ରିଜ୍ରେ ବି ଅଣ୍ଡା ଅଛି। ଖାଇଲା ବେଳକୁ ମାନେ ଭଜା ହେବ, ଆମଲେଟ୍ ହେବ, ସେ ତାଙ୍କର ଖାଇବେ। ଏବେ ସାଙ୍ଗମାନେ, ରୋଷେଇବାସ ତ ସବୁ ସରିଗଲା। ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ପ୍ଲିଜ୍ ଆଉ ଟିକେ ଯାଇକି ପୁରା ମୋ ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ମୋର ଭିଡ଼ିଓ ବନେଇବା ପାଇଁ ମୋତେ ଟିକେ ଆଗ୍ରହ ଲାଗିବ। ସାଙ୍ଗମାନେ, ଚାଲନ୍ତୁ, ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କରିଦେବା। ତାପରେ ସେଇ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମାନେ ଟାଇମ୍ ଆସିକି ହେଲାଣି 11ଟା ପରେ। ଏବେ କହୁଛନ୍ତି ଚା ପିଇବି। ପୁଣି ତାଙ୍କ ପାଇଁ ଚା ବସିଛି। ଏଇଟା ହେଲା ଆମର 3 ନମ୍ବର ଚା। ତ ଆହୁରି ଅଛି ରାତି ପର୍ଯ୍ୟନ୍ତ। 3 ନମ୍ବର ଚା ଦେଖନ୍ତୁ। ଏତିକି ଥର ଚା ପିଇଲେ କ'ଣ? ସିଏ ଯେ ମାନେ କରିଦେଉଛି, ସିଏ ତାଙ୍କର ପିଉଛନ୍ତି, ମୁଁ ବି ସେଥିରୁ ପିଇ ଦେଉଛି। ଏମିତି ପିଇ ପିଇ ଚା ତଣ୍ଟି ଫଣ୍ଟି ଏସିଡ଼ିଟି ହେଇଯାଉଛି, ଦୁନିଆ ପାଲା। ଚାଲନ୍ତୁ, ତାଙ୍କୁ ଚା ଟିକେ ଛାଣିକି ଦେଇଦେବା। ସାଙ୍ଗମାନେ, ଫାଇନାଲି ଏବେ ରୋଷେଇବାସ ସବୁ ସରିଗଲା। ତ ରୋଷେଇରେ ମାନେ ହେଇଛି ଭାତ, ଆଉ ଗୋଟେ ହେଲା ସବୁ ମିଶାମିଶି ମିକ୍ସ, ମାନେ ଗୋଟେ କଖାରୁ ଫଖାରୁ, ବୁଟ ଡାଲି ହେରିକା ପଡ଼ିକି ହେଇଛି ଗୋଟେ ଘାଣ୍ଟ। ଆଉ ଏଇଟା ହେଲା ସଜନା ଶାଗ ଭଜା, ଆଉ ଏଇଟା ହେଲା ଦହି। ତ ସାଙ୍ଗମାନେ, ଚାଲନ୍ତୁ, ଖିଆପିଆ ମାନେ ତାଙ୍କୁ ଖାଇବା ପାଇଁ ଦେଇ ଦେଇଦେବା। ଆଉ ତାପରେ ସେମାନେ ସବୁ ଖାଇସାରିଲେ ତାପରେ ଖିଆପିଆ ମୋର ଆରମ୍ଭ ହେବ। ଚାଲନ୍ତୁ ସାଙ୍ଗମାନେ, ସେମାନେ ସମସ୍ତେ ଖାଇସାରିଲା ପରେ ମୁଁ ଏବେ ଖାଇବା ପାଇଁ ବସିଗଲି। ଆଜି ତ ମୁଁ କହିଥିଲି ନା ଭିଡ଼ିଓରେ, ମାନେ ଆଜି ମାନେ ଅଣ୍ଡା ଆମଲେଟ୍ କରିବି, ସେମାନେ ଖାଇବେ। ସେମାନେ ଅଣ୍ଡା ଆମଲେଟ୍, ଯେହେତୁ ପୁଅ ଦହି ଆଣିଲା ଭାରି ଆସିଲା ବେଳକୁ, ସେଥିପାଇଁ ଆଉ ମାନେ ହେଲାନି ଅଣ୍ଡା ଆମଲେଟ୍। କାହିଁକିନା ମୁଁ କହିଲି ଦହି କ୍ଷୀରରେ ଆଇଁଷ ଖାଆନ୍ତିନି। ମୁଁ କହିଲି ରାତିକି ତୋ ପାଇଁ ଆମଲେଟ୍ କରିଦେବି, ତୁ ଖାଇବୁ। ସେଥିପାଇଁ ଦହି ଭାତ ଆଉ ଘାଣ୍ଟ ଆଉ ଶାଗ ଭଜା। ତ ଏବେ ଖିଆପିଆ ଆରମ୍ଭ ହେଇଗଲା ମୋର। ଆଉ ଠିକ୍ କହିଲି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକି ନା ଆଇଁଷରେ ଦହି ଖାଆନ୍ତିନି, ଏବେ କିନ୍ତୁ ଖାଇ ଦେଉଛନ୍ତି। କିନ୍ତୁ ଆଇଁଷ ଆଉ କହନ୍ତି ମାନେ ଦୋରସ, ମାନେ କ୍ଷୀର ଦହି କେବେ ବି ଖାଇବା କଥା ନୁହଁ ଆଇଁଷ ସାଙ୍ଗରେ ମିଶେଇକି। ସେଥିପାଇଁ ମୁଁ କହିଲି ରାତିକି ତୁ ଖାଇଦେବୁ, ସେଥିପାଇଁ ଅଣ୍ଡା ଆମଲେଟ୍ ମୁଁ କଲିନି। ଆଉ ଏବେ ଏତକ ସାଧା ଆମର, ଯେହେତୁ ବୁଟ ଡାଲି ଆଳୁ ତରକାରୀ ଘାଣ୍ଟ, ମାନେ ଡାଲମା ପରିକା ତରକାରୀ ବହୁତ ସୁନ୍ଦରଟେ ହେଇଥିଲା। ଆଉ ମୁଁ ଆଉ ଆଜି ଡାଲି କରିନି, କାହିଁକିନା ଡେଲି ଡେଲି ଡାଲି ବି ଖାଇବା ପାଇଁ ଜମା ବି ଇଚ୍ଛା ହେଉନି। ତ ଖାଇବା ଆଜି ଆମର କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ବୁଟ ଡାଲି ଆଳୁ ତରକାରୀ ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଆମ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି କହିବେ। ଆପଣମାନେ ଯେତେ କମେଣ୍ଟ କରିବେ, ମୋତେ ଭଲ ଲାଗିବ ଆଉ ବହୁତ ଭିଡ଼ିଓ ବନେଇବା ପାଇଁ ମୋର ବହୁତ ଇଚ୍ଛା ହେବ, ଖୁସି ଲାଗିବ। ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ମୋତେ ସପୋର୍ଟ କରନ୍ତୁ। ଆଉ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ ପୁରା ଦବେଇକି ରଖନ୍ତୁ, ଅଲ୍ କରିଦିଅନ୍ତୁ। ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ଭିଡ଼ିଓ ଛାଡ଼ୁ ଛାଡ଼ୁ ପହଞ୍ଚିଯିବ ଆଉ ଆପଣମାନେ ମୋ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଦେଖିବେ। ତ ସାଙ୍ଗମାନେ, ଏତିକିରେ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଗାମୀ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ।